ସକାଳ ପାଇଁ ମସଲା ହେଲା ସିଝା ଅଣ୍ଡା ସହିତ ଛତୁଆ ଖାଇହେଲା। ଦ୍ୱିପହର ପାଇଁ ଡାଲି ହେଲା। ତାପରେ ଡାଲିରେ କଲରା ଆଳୁ ପକାଇଦେଲି। ତାପରେ ସୋୟାବିନ୍ ପାଣିରେ ଭିଜେଇଦେଲି। ତାପରେ ଶାଗ ବାଛିକି ଶାଗକୁ ଧୋଇକି କାଟିକି ରଖିବା ଭିତରେ ଡାଲି ସିଝି ଯାଇଥିଲା। ତାପରେ ସୋୟାବିନ୍ ଭିଜି ଯାଇଥିଲା। ସୋୟାବିନ୍କୁ ପାଣିରୁ ଛାଣି ତେଲରେ ଭାଜିକି ତାକୁ ଡାଲିରେ ପକାଇଦେଲି। ତାପରେ ଯେଉଁ କଲରା ସିଝା ହେଇଥିଲା ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେଲି। ତାପରେ ଏଠି ସୋୟାବିନ୍ ଭଜା ହେଇଗଲା। ସୋୟାବିନ୍କୁ ବାହାର କରିଦେଲି। ବାହାର କରିକି କଡ଼େଇରେ ତେଲ ଦେଇକି ଛୁଙ୍କ ଦେଇଦେଲି। ଡାଲିରେ ପକାଇଦେଲି। ଡାଲି ପାଇଁ ଛୁଙ୍କ ବନେଇ ସାରିଲା ପରେ ତାପରେ ମସଲା କରିଦେଲି। ଏହି କଟା ସିଝା କଲରାକୁ ପକାଇକି ତାକୁ ମସଲା ଦେଇକି କଷିଲା ଭଳିଆ ବନେଇଦେଲି। ଏହି ମସଲା କଲରା ବହୁତ ଟେଷ୍ଟି ଲାଗେ। ଏ ମସଲା କଲରା ଜଲ୍ଦି ଜଲ୍ଦି ବନେଇ ସାରିଲା ପରେ ତାକୁ ବାହାର କରି ରସୁଣ ଛୁଙ୍କ ଦେଇକି ଶାଗ ପକାଇଦେଲି। ତା ଭିତରେ ଭାତ ବି ସେଟ୍ ଥିଲା। ଏସବୁ ପାଇଁ ଆଜି ଏତିକି। ଜୟ ଜଗନ୍ନାଥ।